ଆର୍ବଣରେ ବଢ଼ୁଛି ଛିନ୍ତାଇ, ବାଲେଶ୍ୱରରେ ବଢ଼ୁଛି ଲୁଟେରାଙ୍କ ପ୍ରାଦୁର୍ଭାବ, ଟାର୍ଗେଟରେ ମହିଳା ଓ ବୃଦ୍ଧା, ପାର୍ବଣରେ ମାତିଛନ୍ତି ଲୁଟେରା, ବାଲେଶ୍ୱରରେ ବଢ଼ୁଛି ଛିନ୍ତାଇ କେସ୍। ସ୍କ୍ରିନ୍ରେ ଦିଆଯାଉଥିବା ଏ ଦୁଇଟି ଦୃଶ୍ୟକୁ ଭଲ ଭାବେ ଦେଖନ୍ତୁ। ଦୃଶ୍ୟ ନମ୍ବର ଏକ, ସମୟ ଦିନ ଦୁଇଟା, ଏ ହେଉଛି ବାଲେଶ୍ୱର ହ୍ୱାଇଟ୍ ହାଉସ୍ ଗଳିର ଦୃଶ୍ୟ। ଭଦ୍ର ବେଶରେ ଦୁଇ ଜଣ ଲୁଟେରା ଫାଟକ ଭିତରକୁ ପଶିଲେ, କଲିଂ ବେଲ୍ ମାରିବାରୁ ବୃଦ୍ଧା ଜଣକ ବାହାରି କାରଣ ପଚାରିଲେ, ଆଉ କଥା ହଉ ହଉ ସ୍ପ୍ରେ ମାରି ଚେତା ଶୂନ୍ୟ କରିଦେଲେ। ହାତରୁ ହୀରା ଚୁଡ଼ି ସାଙ୍ଗକୁ ବେକରୁ ସୁନାହାର ଲୁଟି ନେଲେ, ଆଉ ଫାଟକ ବାହାରେ ମୋଟର ସାଇକେଲରେ ଅପେକ୍ଷା କରିଥିବା ଦୁଇ ସହଯୋଗୀଙ୍କ ସହିତ ଫେରାର ହୋଇଗଲେ। ଏବେ ଦେଖନ୍ତୁ ଦୃଶ୍ୟ ନମ୍ବର ଦୁଇ, ଏ ହେଉଛି ଗତ 6 ତାରିଖ ଦିନ ଦ୍ୱିପହରରେ ଫକୀରମୋହନ ନଗର ଗୀତା ମଣ୍ଡପ ଅଞ୍ଚଳର ଦୃଶ୍ୟ। ଜଣେ ମହିଳାଙ୍କ ବେକରୁ ସୁନା ଚେନ୍ ଲୁଟ୍ କରି ଫେରାର ହୋଇଗଲେ ଲୁଟେରା। ଏମିତି ପ୍ରତିଦିନ ବାଲେଶ୍ୱର ସହର ଉପକଣ୍ଠ ଅଞ୍ଚଳରେ ଲୁଟେରାଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ବର୍ତ୍ତମାନ ବାଲେଶ୍ୱର ସହରରେ ମହିଳାମାନେ ସେତେଟା ସୁରକ୍ଷିତ ନାହିଁ। ମୁଁ ITI ଛକରେ ଗୋଟେ ଗ୍ରୋସରୀ ଦୋକାନ ଅଛି, ମାର୍କେଟ କମ୍ପ୍ଲେକ୍ସ, ତାକୁ ନେଇକି ଯାଇଥିଲି ଛାଡ଼ିବା ପାଇଁ। ଛାଡ଼ିକି ସେ ଚିଠା କରି ପଇସା ଦିଆ ଆସିଲି, ତାର ଯିଏ ଯେତେବେଳେ ଷ୍ଟ୍ରକ୍ଚର୍ ପାଖରେ ପହଞ୍ଚେ ସେ ଗଳିରୁ ଆସିଲେ, ପଛପଟୁ ତାକୁ ଚୁଟିଟା ଝିକି ଦେଇକି ଗୋଟେ କଟର ସାହାଯ୍ୟରେ କାଟିଦେଲେ, କାଟି ଚେନ୍ ନେଇକି ସିଧା ପଳେଇଗଲେ ଟୁୱାର୍ଡସ୍ ଓଟି ରୋଡ୍। କହିବାକୁ ବି ଖରାପ ଲାଗୁଛି, ଦ୍ୱିପହର ଦୁଇଟା ବେଳକୁ ମୋତେ ଲାଗୁଛି ପୋଲିସର ଡର ଅଭାବ ଅଛି, ଆରାମସେ ଘର ଭିତରେ ପଶିକି ସେମାନେ ଲୁଟ୍ କରିକି ନେଇଯାଉଛନ୍ତି। ଏଇଟା ଚାଲି ଆସିଛି ବାଲେଶ୍ୱରରେ, ବହୁତ କେସେସ୍ ଆମେ ଶୁଣିପାରୁଛୁ। ବହୁତ ଲୋକ ଡର ଅଭାବରେ ବି FIR ଦେଉନାହାନ୍ତି କି କିଛି କରୁନାହାନ୍ତି। ଆମେ FIR ବି ଦେଇଛୁ, ISC ଦେଇଛୁ, SP, DSP, IG ପର୍ଯ୍ୟନ୍ତ ଆମେ ଖବର ପହଞ୍ଚାଇଛୁ। ସେମାନେ ଧରା ଯାଇଛନ୍ତି କି ଧରା ହେଇନାହାନ୍ତି କି ଧରା ହେବେ କି ନାହିଁ ସେଟା ବି ଆମେ ଜାଣିପାରୁନୁ। ହାଉ ସେଫ୍ ୟୁଆର୍ ବି ଡୋଣ୍ଟ ନୋ। ବାଲେଶ୍ୱର ସହରରେ ରହିଛି ସହଦେବ ଖୁଣ୍ଟା, ଟାଉନ, ସଦର ଓ ଶିଳ୍ପାଞ୍ଚଳ ଥାନା। ଗତ ଜୁଲାଇ ମାସଠାରୁ ସହଦେବ ଖୁଣ୍ଟା ଥାନା ଅଞ୍ଚଳରେ 4ଟି, ଟାଉନ ଥାନା ଅଞ୍ଚଳରେ 2ଟି, ସଦର ଥାନା ଅଞ୍ଚଳରେ 4ଟି ଓ ଶିଳ୍ପାଞ୍ଚଳ ଥାନା ଅଞ୍ଚଳରେ 4ଟି ଲୁଟ୍ ଘଟଣା ଘଟିଛି। ପୋଲିସ କେବଳ 3ଟି ଲୁଟ୍ ଘଟଣାରେ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରିବାରେ ସକ୍ଷମ ହୋଇଛି, ହେଲେ ଅପରାଧୀଙ୍କୁ ଗିରଫ କରିବାରେ କିମ୍ବା ଲୁଟ୍ ସାମଗ୍ରୀ ଉଦ୍ଧାର କରିବାରେ ବିଫଳ ହୋଇଛି ବାଲେଶ୍ୱର ପୋଲିସ। ଏଥିସହିତ ସହରରେ ବିଭିନ୍ନ ସ୍ଥାନରେ ଲାଗିଥିବା CCTV ଗୁଡ଼ିକ ଅଚଳ ହୋଇପଡ଼ୁଥିବା ବେଳେ କେତେକ ସ୍ଥାନରେ ଭାଙ୍ଗି ମଧ୍ୟ ଯାଇଛି। ପୋଲିସର ନିରବତା ପାର୍ବଣରେ ଲୋକଙ୍କୁ ଛାନିଆ କରିଦେଇଛି। ସେପଟେ ପୂର୍ବାଞ୍ଚଳ DIG କହିଛନ୍ତି ପୋଲିସ ପେଟ୍ରୋଲିଂ ସାଙ୍ଗକୁ ଅପରାଧୀଙ୍କୁ ଗିରଫ କରିବାକୁ ସ୍ୱତନ୍ତ୍ର ଭାବେ ଯୋଜନା ପ୍ରସ୍ତୁତ କରାଯାଇଛି। ଯେଉଁମାନେ ଆରେଷ୍ଟ ହେଉଛନ୍ତି ସେମାନେ ହେଉଛନ୍ତି 4-5 ଦିନ ଭିତରେ ଗଲେ ଫେର ବାହାରି ଆସିଲେ, ଯାହାଫଳରେ ପୁଣି ସେମାନେ ସେଇ କ୍ରାଇମ୍ କଲେ। ତେଣୁ ସେ ଜିନିଷଟା ଯେମିତି ନ ହୁଏ, ଯିଏ କ୍ରାଇମ୍ କରୁଛି ବା ଯିଏ ଛିନ୍ତାଇ କରୁଛି, ଯିଏ ଲୁଟ୍ କରୁଛି, ଏମାନେ ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ନିଆଯାଇପାରୁନି। କ'ଣ ପାଇଁ ନିଆଯାଇପାରୁନି, ଏଇଟା ପୋଲିସ ଆତ୍ମସମୀକ୍ଷା କରିବାର ସମୟ ଆସ। ପୋଲିସ ଯେ ସେମାନଙ୍କୁ ଉପରେ ଶକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଯଦି ନ କରିବ, ଏଇଭଳି ଆପଣଙ୍କର ଚୋରି ଡକାୟତି ଛିନ୍ତାଇ ବଢ଼ିବ। ଫୋର୍ସ ଯେତେବେଳେ ଆସିଲା, ଏବେ ଆମେ ଫ୍ଲାଗ୍ ମାର୍ଚ୍ଚ ଆଉ ଏରିଆ ଡୋମିନେସନ୍ ପ୍ଲସ୍ ମୋବାଇଲ୍ ପେଟ୍ରୋଲିଂର ବ୍ୟବସ୍ଥା କରିଛୁ, ଏବଂ ଡିଫରେଣ୍ଟ ଜାଗାରେ ଆମର ଷ୍ଟାଟିକ୍ ଫୋର୍ସ ଆଣ୍ଡ ଗାର୍ଡ଼ ମଧ୍ୟ ଏ ଫୋର୍ସରେ ଡିପ୍ଲୟ କରିକିରି ସେଗୁଡ଼ାକ ମୋବାଇଲ୍ ପେଟ୍ରୋଲିଂ ମାଧ୍ୟମରେ PCR ଭ୍ୟାନ୍ ବୁଲୁଛି, ସେଗୁଡ଼ାକ ଆକ୍ସନ୍ ନେବୁ। ବଢ଼ୁଛି ଅପରାଧୀଙ୍କ ପ୍ରାଦୁର୍ଭାବ, ଆଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଥିବା କହି ନୀରବ ବସୁଛି ପୋଲିସ। ଫଳରେ ପାର୍ବଣ ଋତୁରେ ବାଲେଶ୍ୱରବାସୀ ଉତ୍ସବରେ ସାମିଲ ହେବା ବଦଳରେ ଘରେ ରହିବାକୁ ସୁରକ୍ଷିତ ମଣୁଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଜ୍ଞାନରଞ୍ଜନଙ୍କ ସହିତ ଅଭିଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।